ବର୍ଷା ଋତୁରେ ସଂକ୍ରମଣଜନିତ ରୋଗର ସମସ୍ୟା ଅଧିକ ବଢ଼ିଯାଇଥାଏ, କାରଣ ଏହି ଋତୁରେ ବ୍ୟାକ୍ଟେରିଆ ଓ ଭାଇରସ୍ ବୃଦ୍ଧି ହେବାର ଅନୁକୂଳ ବାତାବରଣ ହୋଇଥାଏ। ଆମେ ଅନ୍ୟ ଋତୁ ଅପେକ୍ଷା ବର୍ଷା ଋତୁରେ ନିଜ ଶରୀର ପ୍ରତି ଅଧିକ ସତର୍କ ରହିବା ଜରୁରୀ। ଏପରି କିଛି ଜିନିଷ ରହିଛି ଯାହାକୁ ଛୁଇଁବା ଦ୍ୱାରା ନିହାତି ହାତ ଧୋଇବା ଆବଶ୍ୟକ, କାହିଁକିନା ଆମେ ଏହିସବୁ ଜିନିଷକୁ ଅଣଦେଖା କରିଦେଇଥାଉ, ଯେମିତିକି ଟଙ୍କା ଓ ମୁଦ୍ରା। କୋଭିଡ୍ ସଂକ୍ରମଣ ପରେ ଅଧିକାଂଶ ଲୋକ ବିଭିନ୍ନ ସଂକ୍ରମଣଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିବା ଆମେ ଦେଖୁଛୁ। ବିଶେଷ ଭାବରେ ହାତରେ ଯଦି ଆମେ ପଇସା କିମ୍ବା ଟଙ୍କା ଧରୁଛୁ, ତେବେ ଅଣଦେଖା କରି ହାତ ଧୋଉନୁ, ଯେଉଁ କାରଣରୁ ଗଭୀର ସଂକ୍ରମଣରେ ସଂକ୍ରମିତ ହେଉଛୁ। ତେଣୁ ପଇସା ହାତରେ ଧରିଲେ ନିହାତି ହାତ ଧୋଇବା ଜରୁରୀ ଅଟେ। ପୋଷା ଜୀବଜନ୍ତୁ, ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ପୋଷା ଜୀବଜନ୍ତୁ ଯେମିତିକି କୁକୁର, ବିଲେଇ, ଗାଈ, ଠେକୁଆ ଇତ୍ୟାଦି ରହିଥାନ୍ତି। ଆମେ ସେମାନଙ୍କୁ ସ୍ନେହ ପରବଶ ହୋଇ ହାତରେ ଧରି ଆଉଁସିଥାଉ, କିନ୍ତୁ ହାତ ଧୋଇନଥାଉ, ଯାହାର ପରିଣାମ ସ୍ୱରୂପ ସଂକ୍ରମଣ ହୋଇଥାଏ। ଆପଣଙ୍କର ଫୋନ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ଫୋନ୍ରେ ଟଏଲେଟ୍ ସିଟ୍ରେ ଥିବା ବ୍ୟାକ୍ଟେରିଆ ଭଳି ଜୀବ ରହିଛନ୍ତି। ତେଣୁ ଦିନକୁ ଦୁଇଥର ଫୋନ୍କୁ ସାନିଟାଇଜ୍ କରିବା ଜରୁରୀ। ତେଣୁ ଖାଇବା ସମୟରେ ନିହାତି ହାତକୁ ଧୁଅନ୍ତୁ। ଘରର ଚାବି ପେନ୍ଥା, ଘରର ଓ ଗାଡ଼ିର ଚାବି ଦ୍ୱାରା ଇନ୍ଫେକ୍ସନ୍ ହେବାର ଅଧିକ ସମ୍ଭାବନା ରହିଥାଏ, କିନ୍ତୁ ଏହିସବୁ ଜିନିଷଗୁଡ଼ିକୁ ସଫା କରିବାକୁ ଆମେ ଧ୍ୟାନ ଦେବା ଆବଶ୍ୟକ। ଆମେ ବିଶେଷ ଭାବରେ ଆଧାର କାର୍ଡ଼, ଏଟିଏମ୍ କାର୍ଡ଼, ପ୍ୟାନ୍ କାର୍ଡ଼କୁ ସମସ୍ତ ସ୍ଥାନରେ ବ୍ୟବହାର କରିଥାଉ ଓ ତାହାକୁ ସିଧାସଳଖ ପକେଟ୍ରେ ପୁରେଇ ଦେଉ, ଯାହାକି ଆମ ପାଇଁ ସଂକ୍ରମଣ ସମସ୍ୟା ସୃଷ୍ଟି କରେ। ସପିଂ କରିବା ଦ୍ୱାରା, ଆମେ ସପିଂ କରିବାକୁ ଯେବେ ବି ବଜାରକୁ ଯାଇଥାଉ କିମ୍ବା ସେଠାରେ ବିଭିନ୍ନ ଜିନିଷକୁ ହାତରେ ସ୍ପର୍ଶ କରୁ, ଯାହାକି ଆମ ପାଇଁ ସମସ୍ୟା ସୃଷ୍ଟି କରେ, ଆମେ ସେହି ହାତରେ ଯେକୌଣସି ଖାଇବା ଜିନିଷକୁ ଖାଇଥାଉ ମଧ୍ୟ, ଏହାଦ୍ୱାରା ଶରୀର ସଂକ୍ରମଣ ହୋଇଥାଏ। ତେଣୁ ଯଦି କିଛି ଖାଉଛନ୍ତି, ତେବେ ପ୍ରଥମେ ହାତକୁ ଭଲ ଭାବରେ ଧୋଇକି ଖାଆନ୍ତୁ।